ବୁଗୁଡ଼ା ଫରେଷ୍ଟର ଅଧୀନରେ କାର୍ଯ୍ୟରତ ଜଣେ ମହିଳା ଫରେଷ୍ଟ ଗାର୍ଡ ଅସମତ ବିବି ବୁଗୁଡ଼ା ମିଟିଂ ସାରି ନିଜ ଅଫିସ ବାଲିପଦ୍ର ଆସିବାବେଳେ ସାମ୍ନାପଟୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ପ୍ରଥମେ ବାଲିପଦର ମେଡିକାଲ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିଲା। ମହିଳା ଜଣକ ଭଞ୍ଜନଗର ଅଞ୍ଚଳରୁ ହୋଇଥିବା ବେଳେ ଗତ 3 ମାସ ହେଲା ବାଲିପଦରକୁ ଯାଇଥିଲେ। ସେ ଜଣେ ମିଶ୍ର ଭାଷୀ ମହିଳା ଥିଲେ, ତେଣୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି। ଭଞ୍ଜନଗର ମେଡିକାଲ ପରିସରରେ ବହୁ ଫରେଷ୍ଟ କର୍ମଚାରୀ ଓ ଫରେଷ୍ଟ ଅଫିସର ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ସକାଳ।